ସାଙ୍ଗମାନେ ଆଜି ଆମେମାନେ ବୁଲିଯିବା ମା ମେଟାକାନୀଙ୍କ ମନ୍ଦିରକୁ, ଯିଏକି ଆମ ପଶ୍ଚିମ ଓଡ଼ିଶାର ବିଖ୍ୟାତ ଦେବୀ। ସମସ୍ତେ ଜାଣନ୍ତି ମା ମେଟାକାନୀକୁ। ଆଜି ଆମେ ସେହି ମନ୍ଦିରକୁ ବୁଲିଯିବା ଯେଉଁଠି ମା ମେଟାକାନୀ ଆବିର୍ଭାବ ହେଇଥିଲେ। ସେ ମନ୍ଦିର ସମସ୍ତେ ଜାଣନ୍ତି। ଓଡ଼ିଶା ଠାରୁ ଛତିଶଗଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ସେ ଦେବୀ ମା ମେଟାକାନୀକୁ। ସେ ମେଟାକାନୀ ଉଲୁଣ୍ଡାରୁ ପ୍ରାୟ 10 କିଲୋମିଟର ହେବ। ଆଉ ସେଇଠାକୁ ଆମେମାନେ ଯିବା ସମସ୍ତେ ଦେଖିବାକୁ। ଆଜି ନୂଆଖାଇର ଶୁଭ ଅବସରରେ ସେ ମା ମେଟାକାନୀଙ୍କୁ ଦର୍ଶନ କରିଯିବା। ଚାଲନ୍ତୁ ସମସ୍ତେ ମନ ଦେଇ ମାଙ୍କୁ ଡାକିବା ଆଉ ମାଙ୍କୁ ପ୍ରାର୍ଥନା କରିବା। ଚାଲନ୍ତୁ ଦେଖିଯିବା। ସାଙ୍ଗମାନେ ଏଇ ଦେଖନ୍ତୁ, ଆମେ ଦୁହେଁ ସାଙ୍ଗ ହେଇକିରି କେମିତି ମା ମେଟାକାନୀଙ୍କୁ ଦର୍ଶନ କରିବାକୁ ବାହାରିଛୁ। ଏଇ ତ ଉଲୁଣ୍ଡା ସହରରେ ଆମେ ପହଞ୍ଚିଛୁ। ଏଠାରୁ ପ୍ରାୟ 10 କିଲୋମିଟର ଦୂରରେ ମା ମେଟାକାନୀଙ୍କର ମନ୍ଦିର ଅଛି। ଏଇ ତ ଉଲୁଣ୍ଡାର ସହର। ଆଉ ସହରର ଶେଷ ମୁଣ୍ଡରେ କିଛି ବାଟ ଗଲେ କିଛି ସାମାନ୍ୟ ଜଙ୍ଗଲ ପଡ଼ିବ। ଆଉ ତା ଭିତରକୁ ଗଲେ ଟିକେ ଘଞ୍ଚ ଜଙ୍ଗଲ ପଡ଼ିବ। ଏହି ଉଲୁଣ୍ଡା ସହରରେ ଆମ ବାଇକ୍ କେମିତି ଭାବରେ ଆମେ ଚଳେଇକିରି ଦାୟିତ୍ୱପୂର୍ଣ୍ଣ ଭାବରେ ବାଇକ୍ ଚଳାଇବାକୁ ଆମକୁ ପଡ଼ୁଛି। ଟିକେ ଏପଟ ସେପଟ ହେଲେ ହୁଏତ ଅଲଗା ହେଇଯାଇପାରେ। ସେଥିପାଇଁ ଆମେ ବହୁତ ସାବଧାନର ସହ ବାଇକ୍ ଚଳାଇକରି ଆମେ ଦୁଇ ସାଙ୍ଗ ଯାଉଛୁ। ଏମିତି ଭାବରେ ମଜାମସ୍ତି କରି କରି ସିଧା ଚାଲିଛୁ ଆମ ଗାଡ଼ି। ଆଜି ଭଳିଆ ଆନନ୍ଦ ଆଗରୁ କେବେ ଆସିନଥିଲା। ଏମିତି ଆଉ କେବେ ଯଦି ଭାଗ୍ୟରେ ଥାଏ ଆଉ କେବେ ବି ଆସିପାରେ, କିନ୍ତୁ ଆଗରୁ ଆସିନଥିଲା କେବେ। ଆମେ ଦୁଇ ସାଙ୍ଗ ଖୁବ୍ ମୌଜ ମସ୍ତି କରି ଯାଉଛୁ। ଆମମାନଙ୍କର ସୌଭାଗ୍ୟ ଯେ ଆମେ ଆଜି ନୂଆଖାଇ ପରା ଶୁଭ ଦିନରେ ଆମେ ମାଙ୍କର ଦର୍ଶନ କରିବାକୁ ବାହାରିଛୁ। ଦୁଇ ସାଙ୍ଗ ମନସ୍ଥ କଲୁ ଆଉ ପ୍ରସ୍ତାବ ପକାଇଲୁ ଯେ ମାଙ୍କୁ ଦେଖିବା ପାଇଁ ଯିବା ଲାଗି। ଆଉ ୟା ପରେ ଆମେ ବାହାରିଲୁ। ଖାଲି ଆମେ ନୁହଁ, ଆମ ଗାଁରୁ ଆହୁରି ବି ଆମ ଅନେକ ସାଙ୍ଗସାଥି ଯାଉଛନ୍ତି। କିଏ ଆମଠାରୁ ଆଗରେ ପଳେଇ ଗଲାଣି ତ କିଏ ପଛେ ପଛେ ଆମ ଆସୁଛି। ଏଇ ତ ଜଙ୍ଗଲ ଭିତରକୁ ଆମେ ଯିବାକୁ ବସିଲୁଣି। ରାସ୍ତାର ଦୁଇ ସାଇଡ଼ରେ ଜଙ୍ଗଲ ଲାଗିଛି। ଆଉ ୟାଠାରୁ କିଛି ବାଟକୁ ଗଲେ ଆଉ ଟିକେ ଘଞ୍ଚ ଜଙ୍ଗଲ ଆସିଯିବ। ମୁଁ ଏଇ ଲାଲ ସାର୍ଟ ପିନ୍ଧିଛି ଆଉ ମୋ ସାଙ୍ଗ କଳା ସାର୍ଟଟାଏ ପିନ୍ଧିଛି। ମୁଁ ବାଇକ୍ର ପଛେ ବସିଛି ଆଉ ମୋ ସାଙ୍ଗ ବାଇକ୍ ଚଳାଇକିରି ଯାଉଛୁ। ଏଇ ତ ମା ମେଟାକାନୀଙ୍କ ପାଖରେ ଆମେ ପହଞ୍ଚି ବସିଲୁଣି। ଘଞ୍ଚ ଜଙ୍ଗଲ ଏଇଟା। ଆଉ ଏ ଜଙ୍ଗଲର ଶେଷ ମୁଣ୍ଡରେ ମା ମେଟାକାନୀଙ୍କର ସିଂହଦ୍ୱାର ଅଛି। ସେଇ ମାଙ୍କର ସିଂହଦ୍ୱାରରେ ଆମକୁ ପହଞ୍ଚିବାକୁ ପଡ଼ିବ। ଏଇ ସେ ସିଂହଦ୍ୱାର ପାଖରେ ଆମେ ପହଞ୍ଚିଗଲୁ। ଏଇଠାରେ ଆମେ ଚପଲ ମାନ ଥୋଇ ଭିତରକୁ ଆମେ ଖାଲି ପାଦରେ ଯାଉଛୁ। ଏଇଠାରୁ ଅଳ୍ପ କିଛି ବାଟ ଗଲେ ଆମେମାନେ ସେଠାରୁ ଭୋଗ କିଣିକିରି ନେବୁ ମାଙ୍କ ପାଇଁ। ମାଙ୍କ ଠାରେ ଭୋଗ ଲାଗି କରିବାକୁ ଆମେ ଭୋଗ କିଣିବା ପାଇଁ ଆଗରୁ ପ୍ରସ୍ତାବ କରିଥିଲୁ।
ଏଇ ଦେଖନ୍ତୁ ରାସ୍ତାର ଦୁଇ ପାଖରେ ଦୋକାନ ମାନ ଅଛି, ଦୁଇ ପାଖରେ ଭୋଗ ବିକ୍ରି ହେଉଛି, ହେଲେ ମୋ ସାଙ୍ଗ ଯାଉଛି ଆଗେ ଆଗେ। ଏଇ ଦେଖନ୍ତୁ ନା, ମୋ ସାଙ୍ଗ ଗୋଟେ ଦୋକାନକୁ ଗଲା ଆଉ ସେଠାରୁ ଭୋଗ ସାମଗ୍ରୀ କିଣୁଛି। ସେଇଠାରେ ଦେଖନ୍ତୁ, ତାପରେ ଆମେ ଭୋଗ ଧରିକିରି ଆଗକୁ ବଢ଼ିଗଲୁ। ତାପରେ ଦେଖନ୍ତୁ କ'ଣ ହେଉଛି। ଆମେ ଦୁଇ ସାଙ୍ଗ ଆଗକୁ ଯାଇ ପହଞ୍ଚିଗଲୁ ମା ମେଟାକାନୀଙ୍କ ମନ୍ଦିର ପାଖରେ। ଏଇ ତ ଫେରିଲା ବେଳର ଦୃଶ୍ୟ। ତାପରେ କ'ଣ ହେଲା ଆପଣଙ୍କୁ ପରେ କହିବି। ସେଇଠାରେ କମିଟି ଭାଇମାନେ ଆଉ ମାଙ୍କର ସେବକମାନେ ବାରଣ କଲେ ଯେ ସେଇଠାରେ କ୍ୟାମେରା ଭିତରକୁ ଯିବାକୁ ସେମାନେ ମନା କଲେ। ସେଠାର ନିୟମ କାନୁନ ତ ଆମକୁ ମାନିବାକୁ ପଡ଼ିବ। ନିୟମ ନ ମାନିଲେ ଆମକୁ ଅପରାଧୀ ସାବ୍ୟସ୍ତ କରିଦେଇପାରନ୍ତି। ସେଇଠାରୁ ଆମେ ଫେରି ଯେଉଁଠାରୁ ଆମେ ଭୋଗ କିଣିଥିଲୁ ସେଇଠାରେ ସେ ଭୋଗର ଡାଲିଆକୁ ଦୋକାନୀକୁ ଦେଇଦେବାକୁ ଆମେ ସେଇଠାରେ ମୋ ସାଙ୍ଗ ଗଲା। ଆଉ ଦେଖନ୍ତୁ ମୁଁ କ୍ୟାମେରା କେମିତି ସବୁଆଡ଼େ ବୁଲାଉଛି, ବାମ ଡାହାଣ ଆଗ ପଛ ସବୁଠାରେ ଗୋଟେ ରାଉଣ୍ଡ କେମିତି ବୁଲାଉଛି ଦେଖନ୍ତୁ। ମୋ ସାଙ୍ଗ ଆସିବାରେ କିଛି ଲେଟ୍ ହେଲା, ସେଥିପାଇଁ ମୋତେ ସେଇଠାରୁ ଅପେକ୍ଷା କରିବାକୁ ପଡ଼ିଲା। ତା ସାଙ୍ଗେ ସର୍ତ୍ତ ଥିଲା ଯେ 3 ଗଣିବା ପାଇଁ, ହେଲେ 3 ଗଣି ସାରିବା ପରେ ମଧ୍ୟ ସେ ଆସିଲାନି। ମୁଁ ତାକୁ ଅପେକ୍ଷା କରି ସେଇଠାରେ ଠିଆ ହେଇଛି। ସେ ଆସିଲେ ଆମେ ଆଗକୁ ଆହୁରି ଯିବା ପ୍ରସ୍ତାବ ପକାଇଦେଲୁ। ଏଇ ତ ଆସିଲୁ ସିଂହଦ୍ୱାର ନିକଟରେ ଫେରିକିରି। ତାପରେ ଆଗକୁ ଆମେ ବଢ଼ି ଚାଲିଲୁ। ସେଇଠାରୁ ଆମେ ଚପଲ ମାଡ଼ିଲୁ ଆଉ ଆମ ଗାଡ଼ି ପାଖକୁ ଯାଉଛୁ। ଦେଖନ୍ତୁ ଆମ ବାଇକ୍ଠାରେ ସେ ଆସିକିରି ଠିଆ। ତାପରେ ପୁଣି ସିଂହଦ୍ୱାର ଆଗରେ ଏକ ବେଢ଼ା କ୍ୟାମେରାକୁ ସବୁଆଡ଼େ ବୁଲାଇଲି ଦେଖନ୍ତୁ। ଆଉ ଏ ମୋ ସାଙ୍ଗ ଗାଡ଼ି ପାଶରେ ଆସି ହାଜର। ହେଲେ କ'ଣ କରିବା, ପୋଲିସ ପ୍ରଶାସନ ଆଉ ମାଙ୍କର କମିଟି ସେବକମାନେ ତ ଆମକୁ ବାରଣ କଲେ। ସେଠାରେ ମାଙ୍କର ଦର୍ଶନ ମୋ କ୍ୟାମେରା ମାଧ୍ୟମରେ ହେଇପାରିଲା ନାହିଁ। ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରି ମୋ ଭିଡ଼ିଓ ଆଗକୁ ବଢ଼ାଇବେ। ଏତେ କହି ମୁଁ ମୋ ଭିଡ଼ିଓ ରଖିବାକୁ ଯାଉଛି। ଯଦି ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତେବେ ମୁଁ ମୋ ନିଜକୁ ଧନ୍ୟ ମଣିବି। ଆପଣମାନଙ୍କର ସବସ୍କ୍ରାଇବ୍ ପାଇଲେ ମୁଁ ବହୁତ ଖୁସି ହେବି। ଆଉ ଏ ଭିଡ଼ିଓକୁ ଆପଣମାନେ ଆଗକୁ ବଢ଼ାନ୍ତୁ। ଜୟ ହିନ୍ଦ।